ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ଘରେ ହେଲା। ତ ଚାଲନ୍ତୁ ଦେଖିବା ଆଜି ଘରେ କେତେ ସାରା କାମ ହେଲା, କ'ଣ ପାଇଁ କାମ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ମା' ସକାଳୁ ସକାଳୁ ଉଠିଗଲେ, ଉଠିକି କାମରେ ପୁରା ବ୍ୟସ୍ତ। ସିଢ଼ି ଘର ପୋଛା ଚାଲିଛି, କାହିଁକିନା କାଲି ସୁଦଶା ବ୍ରତ। ଏଠି କ'ଣ କରିଛନ୍ତି ନା ମା' ସକାଳୁ ସକାଳୁ ବାହାରିଲେଣି କୁଆଡ଼େ ଯିବେ, ତ ମୁଁ ଏବେ କହିବିନି ଆପଣମାନଙ୍କୁ, ସେ ଆସନ୍ତୁ ମୁଁ କହିବି ମା' କୁଆଡ଼େ ଯାଉଛନ୍ତି ଆଉ କ'ଣ ପାଇଁ ଯାଉଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ମା' ତ ତାଙ୍କ କାମରେ ବାହାରିଗଲେ, କାହିଁକି ବାହାରିଗଲେ, କ'ଣ ପାଇଁ ଯାଉଛନ୍ତି ମୁଁ ଆପଣଙ୍କୁ ନିଶ୍ଚୟ କହିବି। ସେ ଫେରନ୍ତୁ, ଆପଣମାନଙ୍କୁ ମୁଁ କହିବି ଯେ କାହିଁକି ଯାଉଛନ୍ତି। ଚାଲନ୍ତୁ, ଆଜି କାଲି ଯେହେତୁ ସୁଦଶା ବ୍ରତ, ଆଉ ମୁଁ କ'ଣ କ'ଣ କାମ କରୁଛି ଆପଣମାନଙ୍କୁ ଦେଖାଉଛି। ତ ସେପଟରେ ମୁଁ ରୋଷେଇ ବସେଇ ଦେଇକି ଆସିଗଲି ଧୁଆଧୁଇ କରିବା ପାଇଁ, ଆଉ ଲୁଗାପଟା ସବୁ ପଡ଼ିଥିଲା, ତ ମୁଁ ସବୁ ପକାଇ ଦେଇକି ସେପଟେ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଆଉ ଷ୍ଟାର୍ଟ କରୁ କରୁ ଏପଟେ ଆସିଗଲି, ଧୁଆଧୁଇ କରିଦେଇକି ମୁଁ ଆସିଗଲି ଛାତ ଉପରକୁ। ସାଙ୍ଗମାନେ, ଛାତ ଉପରେ ଶୁଖେଇ ଦେଇକି ମୁଁ ବାପାଙ୍କୁ ସେଠି ଛାଡ଼ି ଦେଇ ଆସିଛି ରୋଷେଇ ପାଖରେ, କାହିଁକିନା ତଳେ ତ ମା' ନାହାନ୍ତି ନା, ସେଥିଲାଗି ବାପାଙ୍କୁ ଛାଡ଼ି ଦେଇ ଆସିଛି। ମୁଁ ଆସିକି ଏଠି ଶୁଖେଇବାରେ ପୁରା ବ୍ୟସ୍ତ। ସମୟ ପ୍ରାୟ 11:30 ହେଇଗଲାଣି, ସେଥିଲାଗି ମୁଁ ପୁରା ଜଲ୍ଦିରେ ଅଛି, କେମିତି ଶୁଖେଇ ଦେଇକି ଗଲେ ବାବୁ ଗାଧେଇକି ଖାଇବେ ନା, ସେଥିଲାଗି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମା' ଆସିକି ପହଞ୍ଚିଗଲେ। ମା' କ'ଣ ଆଣିଛନ୍ତି ମୋ ପାଇଁ ଦେଖନ୍ତୁ, ଶାଢ଼ୀ ଆଣିଛନ୍ତି, କାହିଁକି ନା କାଲି ଯେହେତୁ ସୁଦଶା ବ୍ରତ, ମୁଁ ପ୍ରଥମ ଥର ପାଇଁ ଫାଷ୍ଟ ମୁଁ ଏଥର କରିବି ବ୍ରତ, ସେଥିଲାଗି ମା' ମୋ ପାଇଁ କେତେ ସୁନ୍ଦର ଶାଢ଼ୀ ଆଣିଛନ୍ତି। ମୋତେ ତ ଦେଖିକି ପୁରା ଖୁସି ଲାଗିଲା। ଦେଖୁଛନ୍ତି ନା ସାଙ୍ଗ, ଶାଢ଼ୀଟା ଭଲ ହେଇଛି କି ନାହିଁ ପ୍ଲିଜ୍ କମେଣ୍ଟରେ କହିବେ। ଜୟ